ଯଦି ଆପଣ କିଛି ଜାଣିପାରନ୍ତିନି ତାହେଲେ ମୋ ସାହି ପଡ଼ିଶାରେ ପଚାରି ଦେବେ ହେଲା। ଶୁଣ, ଏଇ ଯୋଉ ଆମ ଭଗତ ଘର ଗୌରୀ ସାହି ସେଠି ଟୁଲୁ ଅଛି ଗୋଟେ ହେଲା, ଟୁଲୁ ପ୍ରଶାନ୍ତ ଆଉ ସୁକାନ୍ତ ଅଛି ହେଲା, ତାକୁ ପଚାରି ଦେବ, ସେ ଭଲ ଭାବରେ ମୋ ଆଡ୍ରେସ କହିଦେବେ। ସେମାନେ କଣ ଆପଣଙ୍କ ଗାଁ ଚୌଦିଆର ସାରେ ହେଲା।
Mi padre,
विषय किसी धारणा अच्छी अच्छा कहल रस के Oh,
Thank you.
¡Arriba!